ଆଜିକାଲି ପ୍ରତ୍ୟେକ ଜିନିଷର ନକଲି ତଥା କପି ପେଷ୍ଟ ପ୍ରଡ଼କ୍ଟ ସହଜରେ ବଜାରରେ ମିଳିପାରେ। ଏହି ନକଲି ପ୍ରଡ଼କ୍ଟ ଗୁଡ଼ିକ ଦେଖିବାକୁ ପୁରା ଅସଲି ପଦାର୍ଥ ପରି। ତେଣୁ ଡୁପ୍ଲିକେଟ୍ ଓ ଅରିଜିନାଲ ଜିନିଷକୁ ବାଛିବା ଏତେ ସହଜ ନୁହଁ। ଯଦି ଆପଣ ହୀରା କିଣିବାକୁ ଯାଉଛନ୍ତି, ତାହେଲେ ତ ଅସଲି ହୀରା ନିହାତି ଚିହ୍ନିବା ଦରକାର, ନହେଲେ ଆପଣଙ୍କର ବହୁତ କ୍ଷତି ହୋଇପାରେ। ତେଣୁ ଆଜି ଆସନ୍ତୁ ଜାଣିବା, ସହଜରେ କିପରି ଆମେ କିଣିଥିବା ହୀରା ଅସଲି ବା ନକଲି ଜାଣିପାରିବା। ପ୍ରଥମ ଉପାୟ ହେଉଛି, ଏକ କାଚ ଗ୍ଲାସରେ 3/4 ଜଳ ପୁରାଅ, ଏଥିରେ ହୀରାଟିକୁ ପକାଅ। ଯଦି ହୀରାଟି ବୁଡ଼ିଗଲା, ତାହେଲେ ତାହା ଅସଲି। ଯଦି ଅଧା ବୁଡ଼ିଲା, ତାହେଲେ ଏଥିରେ ହୀରା ସହିତ ଅନ୍ୟ କିଛି ଭାଗ ମିଶାଯାଇଛି। ଯଦି ସମ୍ପୂର୍ଣ୍ଣ ଭାସିଲା, ତାହେଲେ ଏହି ପଦାର୍ଥଟି ହୀରାରେ ତିଆରି ହୋଇନାହିଁ। ଦ୍ୱିତୀୟ ଉପାୟରେ, ଯଦି ହୀରାଟିର ଏକ୍ସରେ କଢ଼ାଯାଏ, ତାହେଲେ ଯଦି ସେଇଟି ଅସଲି ହୀରା ହୋଇଥିବ, ତାହେଲେ ତାର କେବେ ଏକ୍ସରେ ହୋଇପାରିବ ନାହିଁ, କାରଣ ଅସଲି ହୀରାର ଏକ୍ସରେ ହୋଇପାରେ ନାହିଁ। ସେଥିରୁ ଆମେ ଜାଣିପାରିବା ଯେ ଆମେ କିଣିଥିବା ହୀରାଟି ଅସଲି କି ନକଲି। ଏହି ଫ୍ୟାକ୍ଟଟି ଆଗରୁ ଜାଣିଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।